ରାତି ପ୍ରାୟ 3ଟା। ଘରେ ସମ୍ପୂର୍ଣ୍ଣ ନୀରବତା। ପଢା ଟେବୁଲ ଉପରେ ଗୋଟେ ବହି ଟା ନିଜେ ନିଜେ ଖୋଲିଗଲା। ପୃଷ୍ଠା ଓଲଟିବାରେ ଲାଗିଲା। ଆଉ ଗୋଟେ ଶବ୍ଦ ଆସିଲା, "ମତେ ପଢୁନାହୁଁ କାହିଁକି?" ସେ ପିଲାଟି ଜମିଗଲା, କାରଣ ଶବ୍ଦଟା ତା ନିଜ ମନରୁ, ମନ It wasn't ଭିତରୁ your ଭଳି fault. ଲାଗୁଛି। ଯଦି ଆପଣ ମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ ଏମିତିକା ମୋଟିଭେସନାଲ ଭିଡିଓ ଦେଖିବା ପାଇଁ। ଚାଲନ୍ତୁ, ଷ୍ଟୋରିଟି ଷ୍ଟାର୍ଟ କରିବା। ଆଦିତ୍ୟ ଭଲ ପିଲା, କିନ୍ତୁ ଅସଲ କଥା ସବୁ କିଛି ଥିଲା, ବହି, ଟିଚର, ଟାଇମ, କିନ୍ତୁ ଗୁରୁତ୍ୱର ନଥିଲା। ସେ କହୁଥିଲା, "ଏକ୍ଜାମ ତ ଆସିବ, ଯିବ।" ସେ ଜାଣିନଥିଲା, ଏକ୍ଜାମ ଯାଏନି, ସମୟ ଯାଇଥାଏ। ଏକ୍ଜାମର ଏକ ବହି ଖୋଲି ସେ ଝୁମିଗଲା। ହଠାତ୍ ନିଜକୁ ଦେଖିଲା ଗୋଟେ ଲାଇବ୍ରେରୀ ଭିତରେ ବସି। କିନ୍ତୁ ସବୁ ବହିର ମୁହଁ ଥିଲା, ସବୁ ଏକ ସ୍ୱରରେ କହୁଥିଲେ, "ଆମକୁ ଅଣଦେଖା କରିଥିଲୁ।" ଗୋଟେ ବଡ ହଲ୍ ଉପରେ ଗୋଟେ ପୁରୁଣା ନୋଟବୁକ୍। ଅଭିଯୋଗ, ଏହି ପିଲା ସମୟକୁ ବର୍ବାଦ କରି। ପ୍ରମାଣ ଆଧାରରେ ନୋଟବୁକ୍ କହିଲା, "ଶାସନ ଏହାର ଭବିଷ୍ୟତ ଦେଖାଯାଉ।" ହଠାତ୍ ବଦଳିଗଲା। ଆଦିତ୍ୟ ଦେଖିଲା interview room. "Sorry, you're not selected." ମାର ନୀରବ ଆଖି, ବାପାଙ୍କ ଥକିତ ମୁହଁ, ପଛରୁ ସ୍ୱର ଗୋଟେ ଆସୁଛି, "ଏହା ତୁମ ଟ୍ୟାଲେଣ୍ଟର ଅଭାବ ନୁହେଁ, ଏହା ତୁମ ଅସଲତାର ଫଳ।" ଆଦିତ୍ୟ ରୋକ ପାଇଲା। ନୋଟବୁକ୍ ପୁଣି କହିଲା, "ଗୋଟେ ରାତି, କେବଳ ଗୋଟେ ରାତି, ତୁମକୁ ଫେରେଇ ଦଉ। ଯଦି ଆଜି ପଢିନାହୁଁ, ଆମେ ପୁଣି ଆସିବୁ।" ଆଦିତ୍ୟ ଚିତ୍କାର କରି ଉଠିଲା। ସମୟ ପ୍ରାୟ ରାତି 3ଟା। ସେ ବହି ଟେବୁଲ ଉପରେ ଖୋଲା ଅବସ୍ଥାରେ। ସେ ଭୟରେ ବହିଟାକୁ ବନ୍ଦ କଲା, ପୁଣି ଖୋଲିଲା, ପଢିବା ଆରମ୍ଭ କଲା। ସେହି ରାତି ତା ଜୀବନର turning point. Discipline, routine, book friend. ସେ ପଢୁଥିଲା କାରଣ ଭୟ ଥିଲା, କିନ୍ତୁ ଭିତରେ ଗର୍ବ ଜନ୍ମ ନେଲା। ରେଜଲ୍ଟ ଡେ, ଆଦିତ୍ୟ ପାସ୍ କଲା। ଭଲ ମାର୍କ ସହ ପାସ୍ କରିଥିଲା। ସେ ଲାଇବ୍ରେରୀକୁ ଯାଇ ସେଇ ନୋଟବୁକ୍ ଛୁଇଁଲା। ଧୀରେ କହିଲା, "ଧନ୍ୟବାଦ ମତେ ଜାଗ୍ରତ କରିଥିବା।" ସେହି ବହି ତାକୁ କହିଲା, "ମୁଁ ଭୂତ ନୁହେଁ। ସେ ଥିଲା ତୁମର ଅଣଦେଖା ସମ୍ଭାବନା। ଯଦି ଆଜି ତୁମେ ବହି ଖୋଲୁନାହଁ, ସମ୍ଭବତଃ ଆଜି ରାତି ସେ ତୁମକୁ ଡାକିବ।" ରେସ୍ ଅଫ୍ ଓଡ଼ିଆକୁ ସବସ୍କ୍ରାଇବ କର, କାରଣ କେତେକ ହରର ଷ୍ଟୋରି ଭୟ ଦିଏନି, ଜୀବନ ବଦଳାଇଥାଏ।